إلي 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 your said sorry ni asla actually kayo asla se dolgi modre pase kayo बारंबार कॉल ଗୋଡ଼ ଆଡ଼େ ଆସିଲାଣି ସେତିକି ଥାଉ ସେଠି ଦେବା ହଁ ଗୋଟେ ଗୋଟେ ଥାଆନ୍ତି ତ ସେଇଭଳିଆ ବାପ ଓହୋ ବୋଧେ ତ ମମିର ଗେଲା ପିଲାଟା ସେଠି ଦେବା ଥାଉ ଦେଖି ସେ ଜରି ଘୋଷାଡ଼ିଲାଣି କାଳୁ ଦୂର ହଉନି ଏଥିରେ ଆଉ ଷ୍ଟୋରେଜ୍ ଫୁଲ୍ ସେତି ଥାଉ ସେପଟେ ଆଙ୍କ ଟମି ଫୁଲିଗଲା ଆଉ ଖାଉନାହାନ୍ତି ମାନେ ଟମି ଫୁଲିଗଲା ସେ ଦେଖୁନି ସେ ତାକୁ ଦେଖି ତାକୁ ଦେଖ କେମିତି ହେଉଛି ଖେଳିବ ସେ ଖେଳିବାରେ ମସ୍ତିରେ ରହିଲା କାଳୁ ହଇ କାଳୁ ଏଇଟା କାଳିଆଟା ଭାରି ସୁନ୍ଦର ହେଇଛି ସମସ୍ତଙ୍କ ଠାରୁ କାଳେ ଅଲଗା କ'ଣ ହେଇଥିବ ସେତିକି ଥାଉ ସେପଟକୁ ଚାଲିଯିବା ଆର ହେଉଛି ବାରଟା ଛୁଆ ଏ ଦୁଇଟା ଗଲେଣି ପଳେଇ ମରିଗଲେଣି ଆଉ ଅଛନ୍ତି କେତେଟା ଦଶଟା ନା ଏଗାରଟା ଅଛନ୍ତି ନା ଗୋଟେ ମରିଗଲାଣି ନା କ'ଣ ଓହୋ କେତେ ଜୋର ଥରୁଛି ଦେଖି ଓଲୁ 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 ତା ଲାଞ୍ଜ କେତେ ଜୋର ଥରୁଛି ନା ନା ଲାଞ୍ଜ କେତେ ଜୋର ଥରୁଛି ଏ ଭଗବାନ କି ଜୋର ଶୀତ ଲାଗୁଛି ତାକୁ ଥରୁଛି କଷିକି ଓହୋ ହୋ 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 ହଁ ଚାଲ